ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ସଣ୍ଡେ, ତ ଝିଅର ମୋର ମିଶିକିନା ଆମେ 2 ଜଣ ମାର୍କେଟ ବାହାରିଲୁ। ଆଉ ଗଲାବେଳେ ବହୁତ ଖରା ହେଉଥିଲା, ତ ଏତେ ଖରାରେ ବାହାରକୁ ବାହାରି ହେଉନଥିଲା ଆଉ ଲୋକମାନେ ବି ବହୁତ କମ୍ ଯିବା ଆସିବା କରୁଥିଲେ ରାସ୍ତାରେ। ଆଉ ଆମେ ପହଞ୍ଚିଗଲୁ ଯାଇ ଚାଲି ଚାଲି କାହ୍ନା ମାର୍କେଟ କମ୍ପ୍ଲେକ୍ସରେ, ଆଉ ଯେଉଁଠିକି କୁନ୍ଦନଙ୍କ ଦୋକାନ ଥିଲା। ଆଉ କୁନ୍ଦନ ଆମକୁ ଠିଆ କରିଦେଲେ, କାହିଁକିନା ଦୋକାନରେ ବହୁତ ଭିଡ଼ ଥିଲା। ଆଉ ତାପରେ ସେ ଆମକୁ ଗିଫ୍ଟ କାଢ଼ିକିନା ଦେଖେଇଲେ, କାରଣ ଆମର ନେବାର ଥିଲା ଗିଫ୍ଟ। ତ ସେଥିପାଇଁ ଆମେ ଗିଫ୍ଟ ଦେଖିଲୁ, କିନ୍ତୁ କିଛି ବି ଗିଫ୍ଟ ମନ ପାଇଲାନି। ତ ଆଉ ଗୋଟେ ଜିନିଷ ନେଇକିନା ଆମେ ଘରକୁ ଆସିବୁ ବୋଲି ବାହାରିଲୁ। ଆଉ ସେତିକି ବେଳକୁ ଆଣିକି କୁନ୍ଦନ ଆମକୁ ଲିଚି ପିଇବାକୁ ଦେଲେ, କାହିଁକିନା ଆମେ ଖରାରେ ସେଠୁକୁ ଯାଇଥିଲୁ। ତାପରେ ଆମକୁ ଗୋଟେ ଡବା ସହିତ ସହିତ ଫ୍ରି ଦେଇଥିଲେ। ତାପରେ ଆମେ ଆସିଲୁ ଭାରି ଘରକୁ। ଆସିଲା ବେଳେ ବାଟରେ ପୁଅ ପାଖକୁ ଟିକେ ଯାଇଥିଲୁ, ପୁଅକୁ ଟିକେ ଦେଖା କଲୁ। ଆଉ ପୁଅ ଟିକେ ଘୁମଉଥିଲା ଏଇଠି, ତାକୁ ନିଦ ଆସୁଥିଲା। ଆଉ ତାପରେ ବହୁତ ଜୋରେ ଭୋକ ଲାଗୁଥିଲା, ତ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଆଉ ଭାତ, ଛୁଇଁ ଆଳୁ ବେସର ତରକାରୀ, ପୋଇ ପତ୍ର ଭଜା ଆଉ ସବୁଠୁ ଭଲ ଆଇଟମ୍ ହେଉଛି ଏଇ ପଣସ ଭଜା। ଆଉ ତାପରେ ଖାଇକି ପାଠ ପଢ଼ିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।